ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦୋସ୍ତ। ସମସ୍ତଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଦିଲ ସେ ଜୟ ଜଗନ୍ନାଥ। ଆଜି ପବିତ୍ର ରାକ୍ଷୀ ବନ୍ଧନ ଉପଲକ୍ଷେ ଆପଣଙ୍କୁ ପ୍ରଥମେ କହିବାକୁ ଯାଉଛି ଯେ ରାକ୍ଷୀ ବନ୍ଧନ ପ୍ରଥମେ କିଏ ପାଳନ କରିଥିଲା? ସତ୍ୟ ଯୁଗରେ ଯେତେବେଳେ କି ଭଗବାନ ବିଷ୍ଣୁ ବଳିଙ୍କ ଦ୍ୱାରକୁ ଯାଇଥିଲେ ଭିକ୍ଷା ମାଗିବାକୁ, କାହିଁକିନା ସେ ପ୍ରବଳ ଭିକ୍ଷାଦାନ କରିଥାଏ। ଏହି ସମୟରେ ଭଗବାନ ବିଷ୍ଣୁ ଗଲେ ତିନି ପାଦ ଭୂମି ମାଗି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପାଦର ତାଙ୍କୁ ପାତାଳପୁର, ତାଙ୍କୁ ବଳିରାଜା ତାଙ୍କୁ ପାତାଳପୁରକୁ ତାଙ୍କୁ ପଠାଇଥିଲେ। ଏହି ସମୟରେ କ'ଣ ହେଇଛି ନା, ବଳିରାଜା କହିଲେ, "ହେ ପ୍ରଭୁ, ମୋତେ ତ ପାତାଳପୁରକୁ ଆଣିଲ, ତମେ ମୋର ଦ୍ୱାରପାଳ ହେଇ ରହିବ।" ଦ୍ୱାରପାଳ ଯେତେବେଳେ ହେଇକି ରହିଲେ ଭଗବାନ ବିଷ୍ଣୁ, ସେ ସମୟରେ ଲକ୍ଷ୍ମୀ କ'ଣ କଲେ ନା, ବଳିଙ୍କ ପାଖକୁ ଭଉଣୀ ରୂପ ନେଇ ଗଲେ। ଭଉଣୀ ରୂପ ନେଇ ଯାଇକରି ରାକ୍ଷୀ ବାନ୍ଧିଲେ। ରାକ୍ଷୀ ବାନ୍ଧି ତାକୁ କହିଲେ, "ଭାଇ, ମୁଁ ତତେ ଆଜି ରାକ୍ଷୀ ବାନ୍ଧି, ତୁ ମୋର ଭାଇ ହେଇଛୁ, କିନ୍ତୁ ତତେ ଗୋଟିଏ କଥା ତତେ ମାଗୁଛି।" "କ'ଣ ମାଗୁଛୁ?" ନା, "ତୁ ଯେଉଁ ଭଗବାନ ବିଷ୍ଣୁକୁ ରଖିଛୁ, ଭଗବାନ ବିଷ୍ଣୁକୁ ମୋତେ ଦେଇଦେ ମୋତେ। ଏଇ ତୋର ପାଉଣା, ରାକ୍ଷୀର ମୋର ପାଉଣା।" ତ କ'ଣ କଲେ ନା, ଭଗବାନ ବିଷ୍ଣୁକୁ ବଳିରାଜା ମୁକ୍ତ କରିଥିଲେ। ଆଉ ଏହା ହେଉଛି ରାକ୍ଷୀ ପୂର୍ଣ୍ଣିମାର ମହତ୍ଵ। ସେଇଦିନ ଠାରୁ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଦିଲ ସେ ଜଗନ୍ନାଥ। ଯଦି ମୋ କଥା ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।